ଆଜି ଆପଣମାନଙ୍କୁ ବୁଲେଇ ନେବି ରାହାମା ମଠ ସାହି। ଆପଣମାନେ ଦେଖିବେ ଡବଲ ମୂର୍ତ୍ତି ହେଇଛି, ଯେ ବି ବହୁତ ବଡ଼ ମୂର୍ତ୍ତି, ହେଭି କଣ୍ଟେଷ୍ଟ। ଗୋଟିଏ ମୂର୍ତ୍ତିର ହାଇଟ୍ ରହୁଛି 9.5 ଫୁଟ, ଆଉ ଗୋଟିଏ ମୂର୍ତ୍ତିର ହାଇଟ୍ ରହୁଛି 15 ଫୁଟ। ଦେଖନ୍ତୁ ଏଇ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି 9.5 ଫୁଟ ମୂର୍ତ୍ତି ଗଣେଶ ବାବା, ବହୁତ ବଢ଼ିଆ ଡେକୋରେସନ୍ ବି ଲାଗିଛି, ଲାଇଟ୍ ଫାଇଟ୍ ବି ହୋଇଛି, ଗେଟ୍ ବି ବହୁତ ଚମତ୍କାର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେଖନ୍ତୁ ଇଏ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି 12 ଫୁଟ ହାଇଟ୍ ରହୁଛି। ଦେଖନ୍ତୁ ମୂଷା ବାଉଁରି କେମିତି ରହିଛି, ବହୁତ ସୁନ୍ଦର ଲାଗୁଛି, ଡେକୋରେସନ୍ ବି ବହୁତ ମସ୍ତ ହେଇଛି, ଯାହାକି ରାହାମାରେ ଅବସ୍ଥିତ, ବହୁତ ବଢ଼ିଆ ଲାଗୁଛି। ହାଇଟ୍ ଏତେ ହାଇଟ୍ ଯେ ଆପଣମାନେ ସେଲ୍ଫି ନେଲେ ବି ଭିଡ଼ିଓ କରିବାକୁ ବହୁତ ଅସୁବିଧା ଲାଗୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରି ଜଣାନ୍ତୁ। ଆଉ ଆପଣମାନେ ଯଦି ନୂଆ ଚ୍ୟାନେଲ ମାଧ୍ୟମରେ ଆସିଛନ୍ତି ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।